ରାଜ୍ୟରେ କରୋନା ନେଲା ଆଉ 35 ଜଣଙ୍କ ଜୀବନ। ଦିନକରେ 7188 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1134 ସଂକ୍ରମିତ। ସେପଟେ ଦେଶରେ କମୁଛି ସଂକ୍ରମଣ ହାର। ଲଗାତାର ଦୁଇ ଦିନ ଧରି 2 ଲକ୍ଷ ତଳେ ପଜିଟିଭ ସଂଖ୍ୟା। କିମ୍ସରେ ଶ୍ରମିକ ନେତାଙ୍କର ହୋଇଛି କି ମୃତ୍ୟୁ। ପ୍ରାଣ ହରାଇଥିବା ଗତକାଲି ପତ୍ନୀଙ୍କ ପାଖକୁ ଆସିଲା ମେସେଜ। କ୍ରସ୍ ଚେକ୍ କରିବା ପାଇଁ ଫୋନ୍ କଲେ, ରେସ୍ପନ୍ସ କରୁନି କଣ୍ଟ୍ରୋଲ ରୁମ୍। ହସ୍ପିଟାଲ ବି ଦେଉନି ଉତ୍ତର। ମେଡିକାଲ ଆଗରେ ପତ୍ନୀଙ୍କ ଧାରଣା। ଓଡ଼ିଶା ବତାସ ଲଢ଼େଇରେ ବିଜୁଳି ଭିତ୍ତିଭୂମିର ସ୍ୱପ୍ନ ହେବ ସାକାର। ମୋଦିଙ୍କ ଗସ୍ତର 12 ଘଣ୍ଟା ନପୂରୁଣୁ ମିଳିଲା ସଂକେତ। ସମୁଦ୍ର କୂଳରୁ 60 କିଲୋମିଟର ପର୍ଯ୍ୟନ୍ତ ବତାସ ଲଢ଼େଇ ବିଜୁଳି ଭିତ୍ତିଭୂମିର ହେବ ନିର୍ମାଣ। ଶକ୍ତି ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡକରା। 31 ତାରିଖ ଦିନ 10ଟା ପୂର୍ବରୁ ହାଜର ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ମମତାଙ୍କର ସହ ବିଳମ୍ବରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। କରୋନାର କରୁଣ ଚିତ୍ର। କୋଭିଡ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପତ୍ନୀ। ଘର ଭିତରୁ ବାପା ମାଙ୍କ ଗଳିତ ଶବ ଉଦ୍ଧାର। ଝାରସୁଗୁଡ଼ା ବ୍ରଜରାଜନଗରରୁ ଆସିଲା ଅଭାବନୀୟ ଦୃଶ୍ୟ।